ଆଚ୍ଛା ତମେ ମତେ କେତେ ଲୁଚେଇବ? ମୁଁ ମୁଁ ଚାହୁଁଛି ମୁଁ ତମ ସହିତ ଯିବା ପାଇଁ, ତମେ କଣ କହୁଛ? ପ୍ରତିଦିନ ଟିଭି ମୋ ସହିତ ଗଲେ ଗୀତ ଗାଇବ? ହଁ, ତମେ କରିବ, ମୁଁ କରିବି, କଣ ପାଇଁ କରିବି? ପ୍ରତିଦିନ ଟିଭି କାହିଁକି ନାଇଁ କାହିଁ କହିଲୁ? ଆରେ ଶୁଣ, ମିଡିଆ ଆଗରେ କଣ ହେଇଛି ଜାଣିଛୁ ନା, ତୋର ମୋ ଛାଡ ବାଡ଼ ହେଇଯାଇଛି ମାନେ ହେଇଛି, ଆଉ ମୁଁ ମାନେ ମୁଁ ଡାଇରେକ୍ଟର ସେଟିଂ କରି ତୁ ଆସିକି କରୁ ହେଲା, ପ୍ରତିଦିନ ଟିଭି ହେଲା, ହ୍ୟାଲୋ ପ୍ରତିଦିନ ଟିଭି କଣ ମୁଁ ସୁସାଇଡ କରିବା ତମେ ବାଧ୍ୟ କରୁଛ କି? ନା, ତୁ ମୋ ଜୀବନ ପରା, ସୁସାଇଡ କରିବା ପାଇଁ ବାଧ୍ୟ କରୁଛ କି? ତୁ ମୋ ଜୀବନ ଲୋ, ମୋ ପ୍ରାଣ, ଆଜିଠୁ ମୋ ପ୍ରାଣ। କିଏ ମତେ ତମ ଗାଁ କଲ କରିଥିଲେ ମୋର ହୋଲ୍ଡ କରିକିରି, ମତେ ତମ ନମ୍ବର ମାଗିଲା, ତାପରେ ସେ କଣ ପାଇଁ ରେକର୍ଡ କରିକି କଣ ପାଇଁ ଭାଇରାଲ କରୁଛି ଟିଭିରେ? ତୁ ଜାଣିଥିବୁ ସେଇଟା, ତୁ କଣ ପାଇଁ କହୁଥିଲୁ? ପ୍ରତିଦିନ ସିଏ କଣ ପାଇଁ ଭାଇରାଲ କଣ ପାଇଁ କରୁଛି? ତାପରେ ତମେ କେତେ ଲୋକ ସହିତ ଗ୍ରୁପ ବନେଇଛ ହ୍ୱାଟ୍ସଆପ? ତୁ ଏତେ ମୋଟ ବୋଲି ଭାବୁଛ ନା କଣ? ମୁଁ ସବୁ ଜାଣିକି ଚୁପ ରହୁଛି, ଜାଣିଛ ନା? ବେଶୀ ଗେ ଗେ ହେଲା ହେଲା, ତୁ କ୍ରିଡ଼ା କରୁଛ, ମୋ ନାଁ ପେଲୁ କଣ କ୍ରିଡ଼ା କରୁଛି? ତୁ କାହା ନମ୍ବର ଦେଲୁ କଣ କଲୁ? ତୁ ମୋ ନାଁ କଣ ପେଲୁଛୁ? ନା ନାଇଁ, ତମେ କେତେ ଲୋକ ଗ୍ରୁପ, ତମେ ତମ ଯୋଉ ହ୍ୱାଟ୍ସଆପ ଟା ରଖିଛ, କେତେ ଲୋକ ସହିତ ଗ୍ରୁପ ହ୍ୱାଟ୍ସଆପ କରିଛ ସେଇଟା ମୋର ଗୋଟିଏ ଗ୍ରୁପ ପ୍ରତିଦିନ କାଟିଲି, ଗ୍ରୁପ ହିଁ କରିନି। ତମେ ଯେତେବେଳେ ତମେ ଗ୍ରୁପ କରିନ କିଛି ବି ନାରଣ, ତମେ ଏବେ କୋଉଠି ଅଛ? ତମେ ଏବେ କୋଉଠି ଅଛ? ଘରୁ ଯାଉଛି ପଟିଆ। କୋଉଠି ଅଛ? ପଟିଆରେ। ପ୍ରତିଦିନ କିଏ କିଏ? ସେ ସାର ଆଉ ସେ ଭାଇଟା ଅଛନ୍ତି, ଆଉ ସାନର ମୋର। ପ୍ରତିଦିନ ଦେଖା କରିବ। ମୁଁ ଘରୁ ଗଲେ କଲ କରୁଛି, ଆଗରୁ ଆସି ବେଶୀ ମୁଣ୍ଡ ଖରାପ ହଉନା, ଡାକି ଦେଖା କରୁ। ମୁଁ ସୁବିଧା ହେଇକି ଡାକି ଘରୁ ଯାଇ ପହଞ୍ଚି ରିଲାକ୍ସ କରିବି ଘରୁ, ତାକୁ ଯିବିନି କି ତମର ସେ ଯୋଉ ପାଣି ଟାଙ୍କିଟାକୁ ମୁଁ ଯିବିନି? ମୁଁ ତ ଡାକିଲା ପୁରା ନାଇଁ, ତମେ ଡାକିଲେ ନୁହଁ, ତମେ ଆସିବ ଇଆଡେ, ବିଉଟୁ ଇଆଡେ ଆସିବ, ସିଆଡେ ମୁଁ ଯିବି ହେଲା। ସେ ଟମାଟର ଖାଇବି, ମୁଁ ତମ ସାଇଡ ଯାଇ ଘୁରିକି କିରକିରି ବୁଲିବିନି, କୁକୁର ମାଙ୍କଡ଼ ବିଲେଇ ଭଳିଆ ଚୁପ ଚୁପ ପଶିକିନି ବାହାରିବିନି ହେଲା, ମୋର ସେସବୁ ପସନ୍ଦ ନାହିଁ ବୋଲେ। ଆଉ ଦେଖ, ମୁଁ ତମ ଆଲୋକ କହିଦେଉଛି ଆଜିରୁ, ମୋ ସହିତ ଗଦାରୀ କରିବନି ହେଲା, ଗଦାରୀ କରିବ ମୁଁ ମିଡିଆ ସାମ୍ନାକୁ ଯିବା ପାଇଁ ବାଧ୍ୟ ହେବି। ଆଉ ତମେ ଦେଖ କାହା ପାଇଁ ସୁପର ଷ୍ଟାର ବନେଇଛ, ସେଟା ତମ ବାପା ମାଆଙ୍କୁ ଆଜି ଯାଇକି ଜଣାଅ, ନିଜେ ଚିନ୍ତା କର। ସମସ୍ତେ ଫୋନ କରୁଛନ୍ତି ଯେ କାହା ପାଇଁ ଆଜି ସେ ସୁପର ଷ୍ଟାର ବନେଇଲା, ତା ବାପା ମାଆ କହୁଥିଲେ ଫରୱାର୍ଡ କର, ଫରୱାର୍ଡ କରିଛି, ଫରୱାର୍ଡ କରିଦେବା, ତା ଆଜି ଥାନା ଆଜାଦ ବିଚାର ରହିଥାନ୍ତା। ତ ଆଜି କାହା ପାଇଁ ସୁପର ଷ୍ଟାର ବନେ, ତମ ପାଇଁ ଯଦି ବନେ, ତାହେଲେ ତମେ ତମ ଉପରୁ କାହିଁ ଆଙ୍ଗୁରୁ ଉଠି କଥା କହୁଛନ୍ତି ଗୋଟେ ନାରୀଟାକୁ? ସମସ୍ତେ ଫୋନ କରି ମତେ ଗାଳି କରୁଛନ୍ତି। ତୁ ଫୋନ କରୁଛୁ, ଫୋନ ସୁଯୋଗ କଲେ ସିମ୍ କାର୍ଡ ଚେଞ୍ଜ କରୁ, ଦୁଇଟା ଚେଞ୍ଜ କରୁ, ଦୁଇଟା ମୁଁ କାଲି ପଇସା ଖର୍ଚ୍ଚ କରୁଛି। ମୁଁ ସାରଙ୍କଠୁ ଦୂରରେ କଥା ହଉଛି, ଯେବେ ହେଲେ ଫୋନ କଲେ ତୁ ଫୋନ କଲେ ପ୍ରତିଦିନ ଟିଭି। ମୁଁ ଚାହୁଁଛି ମୁଁ ତମ ସହିତ ଯିବା ପାଇଁ, ତମେ କଣ କହୁଛ? ମୋ ସହିତ ଗଲେ ଗୀତ ଗାଇବ? ପ୍ରତିଦିନ ଟିଭି ତମେ କରିବ, ମୁଁ କରିବି, କଣ ପାଇଁ କରିବି? ହବନି କାହିଁକି? ନାଇଁ କାହିଁ କହିଲୁ? ଆରେ ଶୁଣ, ମିଡିଆ ଆଗରେ କଣ ହେଇଛି ଜାଣିଛୁ ନା, ତୋର ମୋ ଛାଡ ବାଡ଼ ହେଇଯାଇଛି ମାନେ ହେଇଛି, ଆଉ ମୁଁ ମାନେ ମୁଁ ଡାଇରେକ୍ଟର ସେଟିଂ କରି ତୁ ଆସିକି କରୁ ହେଲା। ହଁ, ଷ୍ଟାର ବନେଇଗଲ ନା ବର୍ଷା ପାଇଁ, ସାରା ଦୁନିଆ ଏଇନା ପଡୁଛି ଉଠୁଛି, ଆରେ ବର୍ଷା ପାଇଁ ସେ ଷ୍ଟାର ବନେଇଗଲା, କୋଉଠୁ କୋଉଠୁ ଫୋନ କରୁଛନ୍ତି ଜାଣିଛ? ଆରେ ବର୍ଷା ପାଇଁ ସେ ପୁଅଟା ଆଜି ଷ୍ଟାର ବନେଇଗଲା ବୋଲି କହୁଛନ୍ତି। ଆପଣଙ୍କର ହବିସ କଣ, ଆପଣଙ୍କର ଇଚ୍ଛା କଣ, ଆପଣ କେମିତି କଣ କରିବେ, ସିଏ ତ ତମ ପାଇଁ ଷ୍ଟାର ବନେଇଗଲା ବୋଲି କହୁଛନ୍ତି। ମୁଁ ସେଇଟା ଜାଣି ହେଲା, ମୁଁ ଜାଣିଛି ମୋ ଆଲୋକର ଘରକୁ ମୁଁ ଯିବି, ବାସ୍ ଧୀରେ ପାଣି ଧୀରେ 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 କହିବ କି ମତେ ଅଢେଇ ବର୍ଷ କରିଦେଲ ନା, ତତେ ମୁଁ ପଛ କହିଲା ସାର ମାନେ ଡାକିଲି, ମୁଁ ଯାଉଛି ସାର ମାନେ ଡାକିଲି, କୋଉଠୁ ଫୋନ ଆସିଲା? ନାଇଁ ଠାକୁର ସେ ଛାତ ଉପରେ ଅଛନ୍ତି, ମୁଁ ତଳେ ଅଛି, ସାର ଡାକୁଛ ଟୁଙ୍ଗୁରୁ ପ୍ରତିଦିନ ଟିଭି ଆଳୁ କୋଡି ଏବେ କୋଡି ଆସିଲା, ଆଳୁ କୋଡି
କହିଲେ ମୁଁ ଆଲଗଦିରେ ଅଛି, ବୋଉ ରାଗୁଛି, ରଖ ଘରୁ ଗଲେ କଥାବାର୍ତ୍ତା ସହିତ, ରଖ ଗାଡିରେ ଅଛି। କହିଲା ଝିଅ ମୁଁ ମଦ ପିଇ ଦେଇଛି ଆଉ ଅଟୋରେ ଆସିଥିଲି, ମୋ ଅଟୋଟା ନେଇଗଲେ ଆଉ ମୁଁ ଗୋଟେ କାର୍ରେ ଯାଉଛି। ଆଚ୍ଛା ତମେ ମୋତେ କେତେ ଲୁଚେଇବ? ତମେ କାଲି ଡ୍ରେସ କିଣିବା ଗଲ, ଲୁଚେଇଲ, କହିଲ ନା ମୁଁ ଯାଇଥିଲି ନାନୀ ଘଟି ଖାଇବାକୁ, କାଲି ଯାଇଥିଲ କୋଡିକି ସିଏନସିନା କୋଡିକି ଗୋଟେ ଯାଇଥିଲ, ସେ ତାକୁ ବି ଲୁଚେଇଲ। ସୁଟିଂ କରିବ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଥିଲା, ବାବା ମତେ କାଲି ହିଁ କହିଛନ୍ତି ବାବା ମତେ ଯେ ତାର ସୁଟିଂ ଅଛି କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା। ଆଚ୍ଛା ବ୍ରେସଲେଟ କୋଉଠୁ କିଣିଲ? ମିଛ, ଆହୁରି ମିଛ କହୁଛନ୍ତି। ମାନେ ମତେ ନ କହି ପ୍ରତିଦିନ କହିଲେ ଏତିକି ଖାଲି ମୋ ବାପା ମା ଦେଖୁଛି। କାଲି ଡ୍ରେସ ଆଣିଲ, ବୁଟ ଆଣିଲ, ତ ମତେ କବି କହିଲନି, ମତେ ବାଡେଇଲ, ମତେ ମୋ କାନଟା ଖରାପ ଅଛି, ମତେ ତମେ ଡକ୍ଟର ପାଖକୁ ନବ ନା ନାଇଁ? କାଲି ହେଲେ ତମର ସୁଟିଂ ଅଛି, ମତେ କେବେ ଡକ୍ଟର ପାଖକୁ ନବ? ଏପଟ କାନର ବାଟ ବନ୍ଦ ହେଇଗଲା, ଏପଟ କାନର ବି ବାଟ ବନ୍ଦ କରିଦେବି ନା କଣ? ପ୍ରତିଦିନ ଟିଭି ସବୁ କାନର ବାଡେଇକିରି ଭାଙ୍ଗିଲ, ଫୋପାଡିଲ, ଦିଟା ଯାକ ଫୋପାଡି ଦେଲ, ଗାଲଟା କାଟୁଛି ବାଡ଼ୁଛ ଯେ ପ୍ରତିଦିନ ଟିଭି। ଆଚ୍ଛା ମୁଁ ତମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତମେ ସେଟା ସେ ଯୋଉ ଗୀତରେ ବି କହିପାରିବ କି? ମୁଁ ତମକୁ ଗୋଟେ କଥା କହିବି, ତମେ ସେ ତମ ଯୋଉ ଗୀତ କରିବ ସେ ଗୀତରେ କହିପାରିବ କି? ତମେ କହିପାରିବ କି ଯେ ମୁଁ ଆଜି ମୋ ବର୍ଷା ପାଇଁ ଷ୍ଟାର ବନେଇଲି ବୋଲି ଗୋଟେ ଗୀତ କରିପାରିବ କି? ନାଇଁ ନାଇଁ ସେମାନେ କଣ ଲେଖୁଛନ୍ତି ଗୀତ ଆଜି ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ନା, ସେ ଯୋଉ କହି ହବନି ତାଙ୍କେ ଯୋଉ ଆଗକୁ ଯୋଉ ଗୀତଟା କରିବ ମତେ ପଚାରି କରିବେ କହିଲେ, ମୁଁ କହିବି ଭାଇ ଯେମିତି ଆମ ଷ୍ଟୋରଟା ହେଇଥିଲା ଲେଖିଲି ପୁରା ଷ୍ଟୋରଟା ଲେଖିଲା, ତାଙ୍କେ ବି ସେଇ କଥା କହିଲେ ଆଗ ଗୋଟେ ଦିନଟା ଗୀତରେ ମାନେ ଭାଇରାଲ ହେଇଯା, ତାପରେ ତୁ ଷ୍ଟୋରି କୁ ଆମେ ଲେଖୁ ହେଲା। ବାବା ଦେଲେ ଫୋନ କରି କଥା ହେ ମିଠା ମାଏ ହେଲା, ପ୍ରତିଦିନ ଟିଭି ବାବା ଫୋନ କରି ମିଠା ମାଗେ, ନାଇଁ ବାବା ଫୋନ କରି ମିଠା ମାଗି ଯେ ମାନେ ତମେ ଖାଲି ଏମିତି କଥା ହବ ନା ମୋର କିଛି କେୟାର ନବ ନା ମାନେ ମୁଁ କିଛି ମାନେ ଜାଣିପାରୁ ନା ଏମିତି ମତେ କହି କହିକି ଆଉ ଅନ୍ୟ କିଛି ତମେ କରିବ ନା କଣ ମୁଁ ଜାଣି? ମୁଁ ମାଗେ ଏମିତି ଅଧର୍ଯ୍ୟ ମାଣ୍ଡ ହେଲେ ମାଗେ ମୋତେ ସେଇ ଯୋଉ ମାଣ୍ଡ ବିରକ୍ତ ଲାଗେ, ସେଇ ଯୋଉ କାଲି ହାତ ଉଠିଲା ବିରକ୍ତ କୋଉ କଥା ସକାଳୁ ମାଗେ ସେ ଗୋଟିଏ କୋଶ୍ଚିନ୍ ପଚାରୁ ମୋତେ କହିବି ଆମ ସାହିର କଥା ହଉଛନ୍ତି ଏଇ ଦି ତିନି ଦିନରେ ମତେ ବାହାର କରିଦେନି କୁଆଡେ ଯିବି ଦି ତିନି ଦିନ ବୋଲେ ଆଜି 27 ତାରିଖ 30 ତାରିଖରେ ମିଟିଂ ହବ ହେଲା, ଯେ ସିଏ ସେ ପୁଅଟାକୁ ଆଗା ନେଇକିରି ସବୁ କଲା ଆଉ ଶୁଣ ଶୁଣ ହେଲୋ ପ୍ରତିଦିନ ଟିଭି ତୁ କହିବୁ ଯେ ମତେ ଘର ଭଡ଼ା ଘର ଭଡ଼ା ଏବେ ନ୍ୟୁଜ୍ ଫିଜ୍ ହେଇଛି ମତେ କିଛି କୋଉଠି ମିଳିବନି, ମୁଁ କୋଉଠି ରହିପାରିବି ନାହିଁ ନା, ମୁଁ ଏଇନା କିଛି ଦିନ ଗଲା ପରେ ମୁଁ କୁଆଡେ ଯିବି, ତୁ ଏମିତି ହିଁ କହିବୁ ହେଲା, ସଲ୍ୟୁସନ୍ ଟା ମିଳେ ଆଉ ରୁମ୍ ସାଙ୍ଗେ ସାଙ୍ଗେ ତତେ ମିଳିବନି କୋଉଟା ଭାଇରାଲ ହେଇଯାଇଛି ପୁରା ହେଲା। ପ୍ରତିଦିନ ଟିଭି ମୁଁ କେମିତି କହିବି ପ୍ରତିଦିନ ଟିଭି ପ୍ରତିଦିନ ଖାଇଲ କି ନ ଖାଇଲ କି କଣ କରୁଛ କି କଣ ରୋଷେଇ କରୁଛ ମାନେ କିଛି ନ ଖାଇ ତମେ ଏନ୍ଜୟ କରି ଖୁସି ହଉ ସାର କିଛି ମଞ୍ଜ ନାହିଁ, ମୁଁ ଦିନ ଯାହା କଣ ଖାଇଛି ମତେ ପଚାରୁ ବିଶ୍ୱାସ କରୁ ସକାଳେ ପଚାରିଲି, ତମେ କହିଲ ଯେ ଆଜି କଣ ସୋମବାର ମୁଁ ସାଧା ଖାଇଲି ଅରୁଆ ଖାଇଲି କହିଲ କଣ ସାଧା ଖାଇଲି ବୋଲି କହିଲ ତମେ ପଚାରିଲି ଜେଲରେ ଚୋବେଲା ପ୍ରତିଦିନ ଟିଭି ଆଉ ସାର ରଖିଛନ୍ତି ତମେ ଯୋଉ ରଖିଛ ବି ମୁଁ ଦେଖିନି କଣ ପାଇଁ ସେଗୁଡା ସବୁ ରଖୁଛ
ମାଇକ କଥା ଆଜି ଉଠଉ ତତେ କହିଥିଲି କାଲି ରାତିରୁ ବେଶୀ ମୁଣ୍ଡ ଖରାପ କରୁ ଦେଖୁ ମାଇକ ହେଲା ଯିଏ ସେ ଜାଣିଛି ମୋ ମାଇକ ନା ପୁରା ସାରା ଓଡ଼ିଶାର ପୁରା ଭାଇରାଲ ହେଇଯାଇ ତା ଯୋଗୁଁ ମୁଁ ଆଜି ସୁପରଷ୍ଟାର ପ୍ରତିଦିନ ଟିଭି ସେଇଟା ତମେ ଗୋଟେ ଗୀତ କରିପାରିବ ବ୍ୟସ୍ତ ନା ପ୍ରତିଦିନ ତମେ ଗାଁ ତମେ ଆଉ ଗାଁକୁ ଯିବନି ହେଲା ସେ ଗୋପ ବାବା କୁ ତମେ ତମର ଜମିବାଡି କଣ ସକାଳେ ଶୋଧୁଥିଲ କଣ ଭାଗ ମୁଗୁ ପାରି ଖାଇଦା ବୋଲି ଏ କାଲି ରାତିରେ ମଦ ପିଇକି ଯାଇ ଘରେ କଣ କଣ କରିଛି ମୁଁ ଜାଣିନି ସକାଳୁ ନିଶା ଛାଡିଲା ପରେ ମତେ ଆଗେ ବୋଉ ବାବା ସମସ୍ତେ ଯୋଉ ଗାଡି ଗଲେ କହିବା କଥା ନାଇଁ ମୁଣ୍ଡ ଖରାପ ହେଇଯାଏ ସେଇଥିପାଇଁ ମଦ ଖାଇଥିଲେ ମତେ ବି ବାଡେଇଛୁ ଆଉ କଣ ଜୀବନ ଜାଣିଛି ସେ ଜୀବନଟା ପାଖକୁ ଯିବ ନା ଏଇଠି ଦୂରେଇ ଯିବ ନଈ ନ ଦେଖି ନଙ୍ଗଳା ହେଇନା ଧୈର୍ଯ୍ୟ ଧରି ହେଲୋ ପ୍ରତିଦିନ ଟିଭି ହେଲୋ ମୁଁ ଏ ଛୋଟ ମୋବାଇଲ କୁ ଟୁ ଟୁ କରି ଟିପୁଛି ହେଲା ରେକର୍ଡିଂ କରୁଛି କିଛି କଥା ବାବା ଫୋନ କରି ପଚାରୁନୁ ଖରାବେଳେ ବାବା ଆସି ଶୋଇପଡିଥିଲେ ଅପା ଧରିଥିଲା ଅପା ଏତେ ଖୁସିରେ କହିଲି ଅପା ବା ତତେ କଥା ଶୁଣେ କଥା ଶୁଣେ କହିଲା କଣ ମୁଁ କହିଲି ଭାଇର ତମ ଭାଇର କେତେ ଭିଡିଓ ଦେଖ କେମିତି ଗୀତ କେତେ ସୁନ୍ଦର ବହୁତ ଖୁସି ଅଛି କହିଲା ହଁ ତୁ ଖୁସି ହେଇଗଲୁ ହଁ ତୁ ନାଚେ ତୁ ଟିକେ ନାଚେ ସେଇ ନାଚେ ତୁ ନାଚେ କହିଲି ହେଠୁ କହିଲା କୋଉ ଭାଇ ଆସି କହିଲି କହିଲା ଗୋଟେ ଭାଇ ଆସିଛି ଆଉ ବାବା ଥିଲେ ଆଉ ଟିକେ ପଛରେ କଥା ମୁଁ କହିଲି ମତେ ହ୍ୱାଟ୍ସଆପ୍ ଖୋଲିଲୁ ମୁଁ ଖାଦେଇ ସେ ଗୀତଟା ନା ହଉ ଛାଡ଼ିବୁ ମୁଁ ଖୋଲିଛି ପ୍ରତିଦିନ ତମେ ଆସିବୁ ମୁଁ ଯିବି ଆଉ ତୁ କାଇଁ ଟେନସନ୍ ହଉଛୁ ଦେଖାହେଲେ ଗଲା ଏତେ କମ୍ ବେଟେନ୍ ରଖିଲି ରଖିଲି ଆଜି କଣ ଖାଇବ ପ୍ରତିଦିନ ଟିଭି କଣ ପ୍ରତିଦିନ ଟିଭି ଆଜି କଣ ଖାଇବ ମୁଁ ବହୁତ ପୁରା ଟାଇଟ୍ ହେଇଯାଉଛି ମତେ ବହୁତ ବିରକ୍ତ କରୁନୁ ଖୁସିର କଥା ହବ ହେଲା ପ୍ରତିଦିନ ଟିଭି ଝିଅ ପାର୍ଟି ମାନ ମୁଁ ଏବେ ଯାଉଛି କହୁଥିଲେ ଗାଡି ଆଣିବ ସତ ନା ସେ ଗାଡି ଚାଲିଛନା ଆଉ କାଲି ରାତିରେ କହୁଥିଲ ମତେ ଚାରିଟା ମୁଦି ଦେବୁ ଚାରିଟା ମୁଦି ଦ୍ୱାରା ତମେ ସକାଳୁ ନେଇଥାନ୍ତ କହିଲନି ମତେ ଚାରିଟା ମୁଦି ଦେବୁ ବୋଲି କାଲି ରାତିରେ କହୁଥିଲ ଆଉ କଣ ତମର ସତ ଜିନିଷ ଚେଞ୍ଜ ହେଇଯାଉଛି ରାତିରେ କହୁଛ ସକାଳୁ ମଦ ନିଶା କଲ କରି କଥା ହଉଛ ସାର୍ଙ୍କ ପାଖକୁ